ଆଳୁ, ଆଳୁ, ଆଳୁ। ସାରା ଓଡ଼ିଶାରେ ଏବେ ଗୋଟିଏ ଚର୍ଚ୍ଚା, ଆଳୁ। ସେଇ ଆଳୁକୁ ନେଇ ଆଜି ମହାଭାରତ ସୃଷ୍ଟି ହେବାରେ ଲାଗିଛି। ଆଳୁ କେତେବେଳେ ଟ୍ରେନରେ ଆସୁଛି, କେତେବେଳେ ଟ୍ରକରେ ଆସୁଛି, କେତେବେଳେ ପ୍ଲେନରେ ଆସୁଛି, କେମିତି ଆସୁଛି ଏପର୍ଯ୍ୟନ୍ତ ସ୍ଥିର ହୋଇପାରିଲେ ନାହିଁ। ମାନଙ୍କୁ ସିଧା ଦେଖେଇବୁ ଯେ ଆଳୁ ଆସେ କୋଉଠି, ଆଳୁ ବାହାରେ କୋଉଠୁ ଆଉ ଆଳୁ ହୁଏ କେମିତି। ଆମେ ଆଜି ସେଇଠି ଆସି ପହଞ୍ଚିଛୁ ଯୋଉଠୁ ଆଳୁ ଆସେ, ତଳ ସ୍ତରରୁ ଆଳୁଟି ବାହାରେ। ଆମେ ଅନୁରୋଧ ରଖିବୁ ସମସ୍ତ ଶ୍ରୋତାଙ୍କୁ ଯେ ବାସ୍ତବରେ ଆଳୁର ଯୋଉ ଅଭାବ ଆଜି ଓଡ଼ିଶାରେ ଦେଖାଦେଇଛି, ତାହାର ବାସ୍ତବ ଚିତ୍ର କ'ଣ? ଆମେ ଯଦି ସେ ବାସ୍ତବକୁ ନ ଖୋଜିବା, ତାହେଲେ ଏ ଆଳୁ ସଙ୍କଟ ଆଜି ନୁହେଁ, ଏମିତି ଲାଗି ରହିବ। ଆମେ ସିଧା କଥା ହେବା, ଆମ ଅଞ୍ଚଳର ଯିଏ ଆଳୁ ତିଆରି କରନ୍ତି ସେ ଅଧିକାରୀ ଆମ ସହିତ ଅଛନ୍ତି। ଆମ ଭୁବନ ଅଞ୍ଚଳରେ ଭୁବନର ଆବଶ୍ୟକତାକୁ ନେଇ କେତେ ଆଳୁ ତିଆରି ହୁଏ, କେତେ ହେବାର ଆବଶ୍ୟକତା ଅଛି, କ'ଣ କ'ଣ ବିଶେଷତା ରହିଛି ତା ଭିତରେ ଆଳୁ ଚାଷ ପାଇଁ, ଆମେ ସିଧା କଥା ହେବା। ମ୍ୟାଡ଼ାମ, ସର୍ବପ୍ରଥମେ ଗାଁ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଆପଣ ହେଉଛନ୍ତି ଆମ ଭୁବନ ବ୍ଲକର ଆଳୁ ମିନିଷ୍ଟର। ମୁଁ ସହକାରୀ ଉଦ୍ୟାନ କୃଷି ଅଧିକାରୀ, ଭୁବନ ବ୍ଲକ। ଆମର ଭୁବନରେ ସାଧାରଣତଃ ଏଇଥର ଆମେ ଟାର୍ଗେଟ ରଖିଛୁ 70 ହେକ୍ଟର୍ସ, 70 ହେକ୍ଟର ଆମେ ରଖିଛୁ, ଯୋଉଥିରେ କି ଆମେ ଚାଷୀମାନଙ୍କୁ ଅଲରେଡି 410 କୁଇଣ୍ଟାଲ ଆଳୁ ଡିସବର୍ସ କରିସାରିଛୁ, ଯାହାକି 30 ହେକ୍ଟର ଜମିରେ ଆମ ଚାଷୀ ଆମକୁ ଯାହା ଫିଡବ୍ୟାକ୍ ଦେଇଛନ୍ତି, ସେ ଲଗେଇ ସାରିଛନ୍ତି। ଆହୁରି ଆମେ 40 ହେକ୍ଟର ଆହୁରି ଅଧିକ କରିବୁ ବୋଲି ତାର ଯୋଜନା ଆମ ପାଖରେ ରହିଛି। ଆଳୁ ଗାଡ଼ି ଦିଥର ଆସି ସାରିଲାଣି। ଆମକୁ ଆହୁରି ବି ଆଗକୁ ଆଳୁ ଆମର ଦିଆଯିବ, ଯେହେତୁ ଟାର୍ଗେଟ ଆମର ପୂର୍ଣ୍ଣ ହେଇନି। ଚାଷୀମାନଙ୍କୁ ଅନୁରୋଧ ରହିଲା, ଯୋଉ ଚାଷୀ ଭାଇମାନେ ଏବେ ଧାନ କାଟି ସାରିଛନ୍ତି, ତାଙ୍କର ଜମିଟା ପଡ଼ିଆ ନ ପକେଇ ସେ ଆମକୁ ଉଦ୍ୟାନ କୃଷି ବିଭାଗ ଅଫିସରେ ଆସିକି ଆମକୁ କଣ୍ଟାକ୍ଟ କରନ୍ତୁ। ଆଉ ଆଳୁ ସ୍କିମ୍ରେ ଆମର ଓଡ଼ିଶା ସରକାର ଯାହା ଆପଣଙ୍କୁ ସୁବିଧା ଦଉଛନ୍ତି, ଉତ୍ତମ କିସମର ବିହନ ଆଳୁ ଆମଠୁ ଆସିକି ନେଇପାରିବେ 20 ଟଙ୍କା ପ୍ରତି କିଲୋରେ, ଯୋଉଥିରେ କି ଆମେ ପ୍ରତି ଚାଷୀକୁ 130 କିଲୋ ଦଉଛୁ 6 ଗୁଣ୍ଠ ପାଇଁ, ଯାହା ସେ ଚାଷ କରିବେ। ତାପରେ ଚାଷ କରିକି ସେ ଆମକୁ ଜିପିଏସ୍ ଫଟୋଗ୍ରାଫ ଦେଲା ପରେ 1500 ଟଙ୍କା ସେ ତାଙ୍କର ଖାତାକୁ ପାଇବେ। ଚାଷୀମାନଙ୍କୁ ଅନୁରୋଧ ରହିଲା, ସେ ନିଜ ନିଜେ ବି ଜାଣନ୍ତୁ ଆଉ ଗାଁରେ ଅନ୍ୟ ଲୋକଙ୍କୁ ବି ଖବର ଜଣାନ୍ତୁ କି ଉଦ୍ୟାନ କୃଷି ଅଫିସରେ ଆଳୁ ଆସିବାର ଅଛି। ନିଜର ଡକ୍ୟୁମେଣ୍ଟ ଆଉ କୃଷକ ଆଇଡି ସେ ଧରିକି ଆମ ଅଫିସକୁ ଆସନ୍ତୁ ଆଉ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆମେ ତାଙ୍କୁ ନିଶ୍ଚୟ ହେଲ୍ପ କରିବୁ। ଯୋଉ ଜାଗା ବି ଏବେ କମ୍ପ୍ଲିଟ ହେଇନି, ଆଳୁ ଯୋଉଠି ଲାଗିନି, ସେ ଚାଷୀ ଭାଇମାନଙ୍କୁ ଅନୁରୋଧ ରହିଲା କି ସେମାନେ ଆସିକି ଆମକୁ କଣ୍ଟାକ୍ଟ କଲେ ଆମେ ତାଙ୍କୁ ଆମ ଲେଭେଲରେ ଯାହା ହେଲ୍ପ ଥିବ ଆମେ ତାଙ୍କୁ କରିପାରିବୁ। ଭୁବନରେ କେତେ ହେକ୍ଟର ବର୍ତ୍ତମାନ ସୁଦ୍ଧା ଚାଷ ହେଇସାରିଲାଣି? ଆମର ଭୁବନରେ 410 କୁଇଣ୍ଟାଲ ଆମେ ଚାଷୀମାନଙ୍କୁ ଦେଇ ସାରିଛୁ। ପାଖାପାଖି 25ରୁ 30 ହେକ୍ଟର ଅଲରେଡି ଲୋକ ତାଙ୍କର ଫିଲ୍ଡରେ ଲଗେଇ ସାରିଲେଣି। କିଛି ଯୋଉଟା ଫର୍ଷ୍ଟ ଲଟ୍ ଆମର ଅକ୍ଟୋବର ମାସରେ ଆସିଥିଲା, ସେଇ ସମୟରେ ନଭେମ୍ବର ଯେବେ ଶୀତ ଷ୍ଟାର୍ଟ ହେଲା ଢେଙ୍କାନାଳରେ, ଆମର ଭୁବନରେ ନଭେମ୍ବର 5ରୁ ଲୋକ ଲଗେଇବା ଆରମ୍ଭ କରିଛନ୍ତି ଆଉ ଏବେ ସୁଦ୍ଧା ସେ 25ରୁ 30 ହେକ୍ଟର ପର୍ଯ୍ୟନ୍ତ ଲଗେଇ ସାରିଛନ୍ତି। ଆଉ ଯୋଉ ନେକ୍ସଟ ଟ୍ରିପ୍ ଆସିବ, ସେଟା ସେ ଆଳୁ ଆମଠୁ ବିହନ ନେଇକି ସେ ତାଙ୍କର ଯୋଉ ଜମିଟା ପଡ଼ିଆ ଅଛି ସେଇ ଜାଗାରେ ଲଗେଇ ପାରିବେ। ଏବେ ଶୀତ ଜଷ୍ଟ ଷ୍ଟାର୍ଟ ହେଇଛି, ତ ଏବେ ଆଳୁ ଲଗେଇବାର ଅନୁକୂଳ ସମୟ। ସେ ଆସିକି ଆମକୁ କଣ୍ଟାକ୍ଟ କଲେ ଆମେ ତାଙ୍କୁ ଯୋଗାଇ ଦେବୁ ବିହନ। 30 ହେକ୍ଟରର ଆଳୁ ଲାଗି ସାରିଲାଣି ଆଉ ପାଖାପାଖି 40 ହେକ୍ଟର ପାଇଁ ବ୍ୟବସ୍ଥାରେ ଅଛନ୍ତି ଯେ ଆଉ 40 ହେକ୍ଟର ଚାଷ ଜମି ହେବ, 70 ହେକ୍ଟରର ଆଳୁ ଭୁବନ ଆମଦାନୀ କରିବ। ୟା ପରର କଥା ହେଉଛି, ଆମେ ପୁଣି ଆପଣମାନଙ୍କୁ ଦେଖେଇବୁ ଯେ କୋଉ କୋଉ ପଞ୍ଚାୟତର କୋଉ କୋଉ ଗାଁରେ ଆଳୁ ଚାଷ କିପରି ଭାବରେ ହେଇଛି, ଏହାର ସବିଶେଷ ବିବରଣୀ ଆପଣମାନଙ୍କୁ ଆମେ ଦେଖେଇବୁ।